ନେଇଛି କେଉଁ ଲୋକ ନେଇଛି ରାସୋଇ ନେଇଛି ନା ନେବେ କିଏ ରାସୋଇ ନେଇଛନ୍ତି ଆଉ ଇଏ ସେକ୍ରେଟେରୀ କ'ଣ 350,000 ପାଇବ ସେ ରାସୋଇ ଆଜ୍ଞା ନେଇଛନ୍ତି ମୋଠୁ ସମବାୟ ଦୁର୍ନୀତି ପାର୍ଟ 2 ଗୁରୁଡ଼ି ଝାଟିଆ ପରେ ଧାଇପୁର ଚାଷୀଙ୍କୁ ଋଣ ଦେବାକୁ କହି ଚୂର୍ଣ୍ଣ ଲଗାଇଛନ୍ତି ଠକ ଲକ୍ଷାଧିକ ଟଙ୍କାର ଋଣ ବୋଝ ପରେ ଚାଷୀଙ୍କ ଆତ୍ମହତ୍ୟା ଧମକ ଅଠା କାଠିରେ ଆଠଗଡ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖୋଦ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପୁଣି ସମବାୟ ଦୁର୍ନୀତି ଚାଷୀଙ୍କୁ ଋଣ ଦେବାକୁ ଆକାଉଣ୍ଟରୁ ଠକି ନେଇଛନ୍ତି ଲକ୍ଷାଧିକ ଟଙ୍କା ଦେଖନ୍ତୁ ଏ ଦସ୍ତାବିଜ ଚାଷୀ ଜାଣୁନାହାନ୍ତି କିନ୍ତୁ ଆକାଉଣ୍ଟରୁ ଉଭାନ ହୋଇଯାଉଛି ଟଙ୍କା ଆଠଗଡ ବ୍ଲକ ଧାଇପୁର ପଞ୍ଚାୟତର ତିନୋଟି ସମବାୟ ସମିତି ଧାଇପୁର ମଞ୍ଚେଶ୍ୱର ଏବଂ ଛଅ ଗାଁର ପାଖାପାଖି 40ରୁ ଉର୍ଦ୍ଧ ଚାଷୀ ଠକେଇର ଶିକାର ଚାଷୀଙ୍କୁ କେଉଁଠି 7,000 ତ ଆଉ କେଉଁଠି 10,000 ଟଙ୍କା ମିଳିଛି କିନ୍ତୁ ଏବେ ସେମାନଙ୍କ ନାଁରେ ପହଞ୍ଚିଛି ଲକ୍ଷ ଲକ୍ଷ ଟଙ୍କାର ନୋଟିସ ଚାଷୀଙ୍କ ଅଭିଯୋଗ ମନ୍ତ୍ରୀଙ୍କ ଜାଣତରେ ହୋଇଛି ହରିଲୁଟ ଲକ୍ଷାଧିକ ଟଙ୍କା ପରିଶୋଧ କରିବାକୁ ଅସମର୍ଥ ଚାଷୀ ଏବେ ଆତ୍ମହତ୍ୟା ଧମକ ଦେଇଛନ୍ତି ମୁଁ ଯେ ଆଜି ଅପଡେଟ୍ କଲି ପରଦିନ ମୋତେ ବହିଟା ଦେଇଛନ୍ତି ପରଦିନ ବହି ଭିତରେ ମୋର ଟିକେ ଗୁର୍ଜାଟିଆ ବିଷୟରେ ଟିକେ ମୋର ଡାଉଟ୍ ହେଲା ମୁଁ ଆଜି ଅପଡେଟ୍ କଲି ଯେ 350,000 ମୋର ଲୋନ୍ କହୁଛନ୍ତି ଯାହା ତୁ କାହାକୁ କ'ଣ କହିବୁ କିଏ କହୁଛି ସେ ସେକ୍ରେଟେରୀ କହୁଛି ଏବେ ସାର୍ କ'ଣ ଏମଏଲଏଙ୍କୁ ଜଣେଇବି ଏମଏଲଏ ଯଦି ନ ବୁଝିବେ ମୁଁ ବିଷ ଖାଇ ଶୋଇବି ଆଜ୍ଞା କିଛି ମୋର ଶକ୍ତି ନାହିଁ ଆଜ୍ଞା ୟା ଭିତରେ କିଛି ମୋର ଚାରା ନାହିଁ କେଉଁଠୁ ଆଜ୍ଞା ଆଣିବି 3,00,000 ସୋସାଇଟି ଲୋନ୍ ମୋର ତ ଜମିବାଡ଼ି ନାହିଁ ମୋତେ 3,000 ଟଙ୍କା ଦେଇଥିଲେ 3,000 ଟଙ୍କା ଦେଇଥିଲେ ତାପରେ ସୋସାଇଟିକି ଯାଇକି ଆମେ ଦେଖିଲା ବେଳକୁ ମୋ ନାଁରେ ହେଇଛି 75,000 ଟଙ୍କା ଆଉ ମୁଁ ସୁଝିବି କେଉଁଠୁ ଦେବି କେଉଁଠୁ ଏବେ ନେବାକୁ ଚାହୁଁଛୁ ଏ ଟଙ୍କା କେମିତି ଆମ ନାଁରୁ ଏ ଋଣରୁ ମୁକ୍ତ ହେଉ ଏଇ ବାଟ କିଛି କରା ଦିଆଯାଉ ନହେଲେ ଚାଷୀ ମରିବା କଥା ଜମିବାଡ଼ି ନଥିବା ଚାଷୀଙ୍କ ନାଁରେ ବି ଉଠିଛି ଟଙ୍କା ହାତରେ 1,000-2,000 ଦେଇ ଟିପ ଚିହ୍ନ ନେଇ ଉଠେଇ ନେଇଛନ୍ତି ଲକ୍ଷାଧିକ ଟଙ୍କା ଚାଷୀ ଅଭିଯୋଗ କରିବାରୁ ଓଲଟା ଧମକ ଦେଉଛନ୍ତି ସମବାୟ ସମିତି ସମ୍ପାଦକ ବ୍ୟାଙ୍କ ପାସ୍ବୁକ୍ରୁ ମୁଁ ଦେଖୁଥିଲି ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ହଡ଼ପ ହୋଇଛି ଯେଉଁଭଳି ଭାବରେ ପ୍ରଭତ ରଞ୍ଜନ ପରିଡ଼ା ସେଠି ତାଙ୍କ ପାସ୍ବୁକ୍ରେ ଏଣ୍ଟ୍ରି ହେଇଛି ଏଠି ମଧ୍ୟ ସେଇଭଳି ଭାବରେ BS ମଲ୍ଲିକ ଗୋଟେ ଲୋକ ନାଁରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଛି ତେଣୁ ମୁଁ କହିବାକୁ ଚାହେଁ ମାନ୍ୟବର ମନ୍ତ୍ରୀ ସମସ୍ତ ଚାଷୀ ଭାଇମାନେ କହୁଛନ୍ତି ମାନ୍ୟବର ମନ୍ତ୍ରୀ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏଥିରେ ଦ୍ୱିଧା ନାହିଁ କାରଣ ଚାଷୀ ଭାଇମାନେ ତାଙ୍କ ମିଡ଼ିଆ ମାଧ୍ୟମରେ କହୁଥିଲେ ଆପଣଙ୍କର ତାଙ୍କ ଷ୍ଟେଟମେଣ୍ଟ ଶୁଣୁଥିଲେ ଯାହାକୁ ଗଲେ ଆଜ୍ଞା ସେକ୍ରେଟେରୀକୁ ପଚାରିଲେ ଆଜ୍ଞା ମନ୍ତ୍ରୀ ବା କହିଛନ୍ତି ପଇସା ନେଇକି ଦେବା ପାଇଁ ତାଙ୍କୁ ମନ୍ତ୍ରୀଙ୍କୁ ଦେବା ପାଇଁ ତେଣୁ ଯଦି ମନ୍ତ୍ରୀଙ୍କର ସତ୍ସାହସ ଅଛି ଦୀର୍ଘ 9 ମାସ ହେଲାଣି ଚାଷୀ ଭାଇମାନେ କାନ୍ଦୁଛନ୍ତି ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଗୁରୁଡ଼ି ଝାଟିଆ ସମବାୟ ଦୁର୍ନୀତିରେ ରାଜାଙ୍କ ଦରବାରରେ ପ୍ରତ୍ୟକ୍ଷିତ ହୋଇଥିଲେ ପ୍ରଜା ଭୁବନେଶ୍ୱର ପର୍ଯ୍ୟନ୍ତ ଗଲେ ମଧ୍ୟ ଚାଷୀଙ୍କୁ ନା ମନ୍ତ୍ରୀଙ୍କ ଦେଖା ମିଳିଲା ନା ଦୁର୍ନୀତିକୁ ନେଇ ମୁହଁ ଖୋଲିଲେ ରଣେନ୍ଦ୍ର ଧାଇପୁର ସମବାୟ ଦୁର୍ନୀତିକୁ ନେଇ ଏବେ ଆଶା ହରାଇ ସାରିଲେଣି ଚାଷୀ ପ୍ରଶ୍ନ ଉଠୁଛି ମନ୍ତ୍ରୀଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ କାହିଁକି ଜବାବ ରଖୁନାହାନ୍ତି ରଣେନ୍ଦ୍ର ନିଜ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତିକୁ ନେଇ କାହିଁକି ଚୁପ୍ ମନ୍ତ୍ରୀ କଟକ ଆଠଗଡରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍